ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ତାରାତାରିଣୀ ସିରିଏଲ୍ଟି କ'ଣ ପାଇଁ ବନ୍ଦ ହେବାକୁ ଯାଉଛି, କ'ଣ ରହିଛି ମୁଖ୍ୟ କାରଣ, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ୍ରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିର ତାରାତାରିଣୀ ସିରିଏଲ୍ଟିକୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଇଥିଲେ, ତେବେ ଏହି ସିରିଏଲ୍ଟିକୁ ବନ୍ଦ କରାଯିବାର ମୁଖ୍ୟ କାରଣ, ଏହି ସିରିଏଲ୍ଟି ବହୁତ ବର୍ଷ ଧରି ଚାଲି ଆସିଛି, ତେବେ ଏହି ସିରିଏଲ୍ଟିର ମୁଖ୍ୟ ପ୍ରଡ଼କ୍ସନ୍ ସଂସ୍ଥା ଏହାକୁ ଏକ ନୂଆ ରୂପ ଦେବାକୁ ଯାଉଛନ୍ତି। ଏହି ସିରିଏଲ୍ରେ କିଛି ଆକ୍ଟରଙ୍କୁ ଏଠାରୁ ବାହାର କରି କିଛି ନୂଆ ଆକ୍ଟରମାନଙ୍କୁ ସୁଯୋଗ ଦେଇଛନ୍ତି। ତାରାତାରିଣୀ ନାମ ବଦଳରେ ତାରିଣୀ ଆଖିରେ ତାରା ନାମ ଦେଇଛନ୍ତି ଏବଂ କୁନି ତାରାତାରିଣୀ ଏଠାରେ ବଡ଼ ହୋଇଯାଇଛନ୍ତି, ଆପଣମାନେ ଦେଖିବାକୁ ପାଇବେ। ତେବେ ଆପଣମାନେ 19 ଏପ୍ରିଲ ରାତି 9 ସମୟରେ ଦେଖିବାକୁ ପାଇବେ ତରଙ୍ଗ ଟିଭିରେ। ତେବେ ଦର୍ଶକ ବନ୍ଧୁ, ଏମିତି ହଠାତ୍ ସବୁକିଛି ବଦଳାଇ ଦିଆଯାଇଅଛି, ତେବେ ଆପଣଙ୍କର ଏହା ଉପରେ କ'ଣ ରହିଛି ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓ।